नमस्कार रोकटक को आपको स्वागत करुच्ची दुर्गा श्री जो टॉपिक रही ये प्रति ओडियार भावावेग सहित जड़ित ये लक्ष लक्ष कोटि कोटि जगन्नाथ प्रेमी भावावेग सहित जड़ित ये राज्य सरकार जगन्नाथों जमी को बिक्री करुँचपी प्रक्रिया आरंभ कर जमी भी बिकिंट जहाक नहीं कि जोरदार प्रतिवाद हो एवं सोशल मीडिया रे यार प्रभाव देखा मिलूँ प्रतिवाद रो स्वर देखा मिलूँ खास करी जदि आप ट्विटर खोलिबे ताले ये ट्रेंड होची जे हैशटैग सेव जगन्नाथ लैंड्स आपण भी चेक करी परिबे आज दिन तमाम देश रे एई हैशटैग ही ट्रेंड करूथुला आउ जहाकु नै कि आमर टॉपिक जे हैशटैग सेव जगन्नाथ लैंड्स ये ट्रेंड करूची ये बड़ कथा जे जेहेतु ये जगन्नाथक जमी ये कोटि कोटि ओडिया भाववेग्र कथा आनाओिया अफिसर बुझिपारे बा कलापहाड़ कार्यकलाप ये जे जगन्नाथों जमी को बिक्री करा कर आज चीफ आडमिनिस्ट्रेटर टेम्पुल श्री जगन्नाथ टेम्पुल आडमिनिस्ट्रेसन किशन कुमार गोटे क्लारीफाए कर क्लारीफिकेसन से कहुच्छे रिपोर्टिंग दैट 35,000 एकर्स अफ लैंड अफ श्री जगन्नाथ महाप्रभु विल बी सोल्ड इज टोटाली फल्स आंड मोटेड ये मिछ बोली कहते किशन कुमार मिलियंस ऑफ डिवोसी एंड डिवोटीज ऑफ लॉर्ड जगन्नाथ टू नॉट बी मिसगाइडेड बाय सच मालिशियस लाइज एंड फॉल्स रिपोर्टिंग ये फॉल्स रिपोर्टिंग बोली कहते किशन कुमार हे मुख्य प्रशासक श्रीमंदिर एवं ये हूँ विधानसभा उत्तर ए विधानसभा उत्तर कहूँ जे मान्यवर कमिशन को सुपारिश अनुसार जमी को विक्रय करा जीवा निमंते राज्य सरकार कर अनुमोदित समान नीति रे वर्णित व्यवस्था अनुसार पदक्षेप ग्रहण करा जाई अर्थात जमी बिक्री होउछि इतिमध्यरे कटक सहर स्थित भारती मठ कोठा व्यतीत अन्य जिले में थिबा जमी मध्यरु 315 एकर परिमित जमी को संपृक्त जमी क्रय दरखास्तकारी रजिस्ट्री दलिल माध्यम रे विक्रय करा जाय 11 कोटी टंका स्थायी फांठी रे विनियोग करा जाय छी 11 कोटी टंका रे 315 एक जमी बिकी दे छंती आउ ये होउछी जगन्नाथक जमी ये विधानसभा उत्तर ताहले विधानसभा उत्तर ठीक ना किशन कुमार महाशय जो कथा कहउछंती ताहा ठीक विधानसभा रे ये उत्तर रखिछंती आईन मंत्री प्रताप जेना ताहले ये कोटा ठीक आउ याकु नै कि ट्रेंड करूछी जे जगन्नाथक जमी बिक्री को सारा देश रे एवं देश बाहर भी विरोध होउछि आउ सेथिपई दिन तमाम आज ट्रेंड करथिला जे हैशटैग सेव जगन्नाथ लैंड्स डिबेट आरंभ करबा मो सहित जोड़ी होती पूरी बीजेपी विधायक श्रीत जयंत षडंगी मो सहित रही कांग्रेस नेता पूरी श्रीत उमावल्लभ रथ और वरिष्ठ दैतापति श्रीत विनायक दास महापात्र भी आम सहित जोड़ी होती श्रीत जयंत षडंगी आपंक आरंभ करने चाहिए किशन कुमार जो कथा कहते जे ये मिथ्या जो पैंतीस जो कथा कहुची जे 35,000 एकर लैंड बिक्री हाँ बोली ये मिथ्या या पर राज्यवासी विश्वास करूँ ना ये किशन कुमार कहते देखु सी तो श्रीमंदिर प्रशासक मुख्य प्रशासक अच्छा कथा को आम विश्वास करवा जेहेतु से गणमाध्यम कही सारे कथा को भी विश्वास करवा उचित तेणुताक आम तर्जमा करवा आउटे भितर पशिक ठीक कोटा भूल कोटा टे तर्जमा कलापर मु मोर मतामत रखी आ विधानसभा रे उत्तर जो रखिंट आईन मंत्री आपन तो विधायक तामने विधानसभा रे मिसलीड करा जाई छी ये तो आईन मंत्री प्रताप जेना कहउछंती ये उत्तर आपन भी आपन को पखे उत्तर थिबो नै नै ता उपर भी काली भी विधानसभा प्रश्न हबो किशन कुमार जो स्पष्टीकरण आ मंत्री जो उत्तर अछि दीटा को लेकर काली निश्चिंत हाउस रे कथा उठिबो बाचस्पति को दृष्टि आकर्षण कराबो मंत्री को उत्तर मगा हबो काली कोटा ठीक मंत्री लिखित उत्तर ठीक ना आज जो मुख्य प्रशासक कहले से ठीक काली मंत्री को ये कथा उत्तर मगा जीवो निश्चित काली विधानसभा ये कथा उठिबो कोटा ठीक जने आपण पुरी रा विधायक जने विधायक हिसाब रे आपण को पाखे कोन इन्फॉर्मेशन रहउछि जे जगन्नाथक जमी बिक्री होउछि कारण एठी जो डाटा दिया जाउछि जे 315 एकर पाखापाखी जमी बिक्री करा जाइछि ये कटक स्थित भारती मठ कोठा व्यतीत अन्य जिले में भी बिक्री करा जाइछि ता सहित 6 गोटी राज्य रे थिबा जो जमी अछि अन्य राज्य रे सेठी भी बिक्री करिया पई प्रस्ताव रहिछि सुनतु आमे तो ताकर जो परिचालना कमिटी अछि मैनेजिंग कमिटी ता देहरे विधायक नहांती आउ ताकर परिचालना कमिटी रो कौन निष्पत्ति
ସେ ବି ଲୋକଲୋଚନକୁ ଆଣନ୍ତିନି କି ସେ ବିଧାୟକ ହିସାବରେ କେବେ ବି ଦିନେ ଆମକୁ ଡାକିକିରି ମିଟିଂରେ ବସେଇ ନାହାନ୍ତି। ତ ଆମେ କେମିତି ଜାଣିବା ତା ଭିତରେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ କ'ଣ କରୁଛି ଆମର ଜାଣିବାର ସ୍କୋପ୍ ହିଁ ନାହିଁ, ବିଲକୁଲ ସ୍କୋପ୍ ହିଁ ନାହିଁ। ଆଉ ବିଧାନସଭା ଉତ୍ତରଟା ପଢ଼ିଲା ପରେ ଆଜି ଯେତେବେଳେ ମୁଁ କିଶନ କୁମାରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି ସେ ଏକୁ ଫଲ୍ସ ବୋଲି ମୋତେ କହିଥିଲେ। ତେଣୁ ମୁଁ ଗଣମାଧ୍ୟମରେ ବି ଦେଖିବାକୁ ପାଇଲି ମୁଖ୍ୟ ପ୍ରଶାସକ କହୁଛନ୍ତି ନା ଏଇଟା ଏଇଟା ଭୁଲ ନ୍ୟୁଜ୍, ଏଥିକୁ ବିଶ୍ୱାସ କରନ୍ତୁ ନାହିଁ। ତ ଆଉ ଆମେ କାହାକୁ କହିବା, କାଲି ବିଧାନସଭାରେ ମନ୍ତ୍ରୀଙ୍କୁ ପଚାରିବା, ମାନ୍ୟବର ମନ୍ତ୍ରୀଙ୍କୁ ଏଇ ପ୍ରଶ୍ନଟାକୁ ନିଶ୍ଚିନ୍ତ କରାହେବ ବିଧାନସଭା ଭିତରେ। ଓକେ ଶିକ୍ତ ମହାବଲ ରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଜି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିଲା ଯେ ସେଭ୍ ଜଗନ୍ନାଥ ଲ୍ୟାଣ୍ଡସ, ଇଏ ବଡ଼ କଥା ଯେ ଦେଶ ଦେଶ ବାହାରୁ ବିଭିନ୍ନ ଜାଗାରୁ ରିଆକ୍ସନ ଆସୁଛି। ଯଦି ଇଏ ଜମି ବିକ୍ରିର ଏଇ ଯେଉଁ ଷଡ଼ଯନ୍ତ୍ର ହେଉଛି, ଇଏ ସାଙ୍ଘାତିକ କଥା ପ୍ରଭୁ ଜଗନ୍ନାଥଙ୍କର ଜମି ବିକ୍ରି। ଜୟ ଜଗନ୍ନାଥ। ଆମର ଅଛି କଥାରେ ଯଦି କେହି ପୈତୃକ ସମ୍ପତ୍ତି ବିକ୍ରି କରି ଘିଅ ମହୁ ଖାଇବା ପାଇଁ ଷଡ଼ଯନ୍ତ୍ର ବା ମସୁଧା କରୁଥାନ୍ତି, ସେମାନେ ସେ ବଂଶର କଳଙ୍କ। ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକୁ ବିକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସେ ଏ ଓଡ଼ିଆ ଜାତିର କଳଙ୍କ। ଆଜି ଯେଉଁ ବିଷୟ ବର୍ତ୍ତମାନ ଆଲୋଚନା ହେଲା, ସବୁଠାରୁ ବଡ଼ କଥା ହେଲା ଯେ ଜଗନ୍ନାଥ ମହାପ୍ରଭୁ ଏ ଜାତିର ପରିଚୟ, ଓଡ଼ିଆ ଜାତିର ପରିଚୟ, ସେ ଏ ଜାତିର ଆରାଧ୍ୟ ଦେବତା। ଆମେ ତାଙ୍କର ଜମିକୁ ସୁରକ୍ଷିତ କରି ରଖିପାରୁନାହୁଁ ଏବଂ ତାଙ୍କୁ ଆମେ ଭିକାରୀ ବେଶରେ ସଜେଇବା ପାଇଁ ରଖୁଛୁ ଯେ ସେ ଭୂମିହୀନ। ଯେଉଁ ଜଗନ୍ନାଥ ମହାପ୍ରଭୁ ଏ ଓଡ଼ିଆ ଜାତିର ଜମିଦାର ଥିଲେ, ସବୁଠାରୁ ଯେତେବେଳେ ମଧ୍ୟ ଓଡ଼ିଶା ଗରିବ, ଅଧିକ ଗରିବ ଥିଲା, ଅନାହାର ଲୋକ ଥିଲେ, ଜମିଦାର ଥିଲେ ସେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଲୋକ ଦାନ କରିଛନ୍ତି ଜମି, ହଜାର ହଜାର ସଂଖ୍ୟାରେ ରାଜା ମହାରାଜାମାନେ ଦେଇଛନ୍ତି ଜମି। ଜଗନ୍ନାଥ ମହାପ୍ରଭୁଙ୍କ ଜମିରେ ନିର୍ଭର କରି ରହୁଥିବା ଲକ୍ଷ ଲକ୍ଷ ଲୋକ, ଚାଷୀ, ଗରିବ, ଖଟିକିଆ, ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ପରିବାର ପୋଷୁଛନ୍ତି। ଏ ସମୟରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରୁଥାନ୍ତି, ଜଗନ୍ନାଥଙ୍କୁ ଭିକାରୀ ବେଶରେ ସଜେଇବାକୁ ଚାହୁଁଥାନ୍ତି, ଇଏ ଜାତିର କଳଙ୍କ ବୋଲି ଏ ସରକାରଙ୍କୁ କୁହାଯିବ। ଦ୍ୱିତୀୟ କଥା ଆସିଲା ଯେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ସେ ଜମିକୁ ବିକ୍ରି କରାଯିବ, ମାନେ ସରକାରୀ ସ୍ତରରେ ନିଷ୍ପତ୍ତି ନହେଲେ ବିଧାନସଭାରେ ମନ୍ତ୍ରୀ କହିବେନି ଏ କଥା କେବେ। କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିବ ଏ କଥା ମନ୍ତ୍ରୀ ଯେଉଁ କଥା କହିଛନ୍ତି, କିନ୍ତୁ କିଶନ କୁମାର ଜଣେ ସାଧାରଣ ସରକାରୀ କର୍ମଚାରୀ ପ୍ରଶାସକ, ସିଏ କିପରି ଭାବରେ କହିଲେ ଏ କଥା, ମନ୍ତ୍ରୀଙ୍କ କଥାକୁ କାଉଣ୍ଟର କଲେ, ଯେଉଁଟା ବିଧାନସଭା, ଯେଉଁଟା ଆମର ଗଣତନ୍ତ୍ରର ମନ୍ଦିର ତାକୁ କୁହାଯାଉଛି, ଏବଂ ସେଠି ଯାହା କୁହାଯାଏ ସତ୍ୟ କଥା କୁହାଯାଏ, ଅସତ୍ୟ କୁହାଯାଇପାରିବ ନାହିଁ। ଯଦି କିଶନ କୁମାର ଏ କଥାକୁ କହିଛନ୍ତି ତାହେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିବା ଦରକାର ତା ବିରୁଦ୍ଧରେ, ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଧାନସଭା କମିଟି ବସି କରିବ। ମାନ୍ୟବର ବିଧାୟକ ପୁରୀ ଅଛନ୍ତି, କାଲି ଆଣନ୍ତୁ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ବା ତାଙ୍କ ନାଁରେ ଶୃଙ୍ଖଳାଗତ ଯାହା ବିଧାନସଭାର ପ୍ରୋସିଜିଅର ଅଛି ତାକୁ ଆଣନ୍ତୁ, ତାଙ୍କୁ କାଠଗଡ଼ାରେ ଛିଡ଼ା କରନ୍ତୁ। ବିଧାନସଭାରେ କାଠଗଡ଼ାରେ ଛିଡ଼ା ହେବାର ବ୍ୟବସ୍ଥା ଅଛି, ବାଚସ୍ପତିଙ୍କର ଅଧିକାର ଅଛି, ଏକ ଦିନ ପାଇଁ ମଧ୍ୟ ଜେଲ୍ ଦଣ୍ଡ କରିପାରିବେ। କିପରି ଭାବରେ ଏ କଥା ସେ କହିପାରିଲେ ଯେ ମନ୍ତ୍ରୀଙ୍କ କଥାକୁ ସେ କାଉଣ୍ଟର କରିକି କହିଲେ? ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା, ତାଙ୍କର ଜମିକୁ ସୁରକ୍ଷା ଦେବା, ସେଥିପାଇଁ ସାରା ଓଡ଼ିଆ ଜାତି ବର୍ତ୍ତମାନ ଜାଗ୍ରତ ହେବା ଦରକାର, ଓଡ଼ିଆ ଜାତି ଏହାକୁ ଘୋର ବିରୋଧ କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ଆମେ ବିକ୍ରି କରେଇ ଦେବୁ ନାହିଁ, ଘୋର ବିରୋଧ କରିବା ଦରକାର, ଏବଂ ବିରୋଧ ବି କରୁଛନ୍ତି ସୋସିଆଲ ମିଡ଼ିଆରେ। ଦେଶରୁ ଦେଶ ବାହାରୁ ଏ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି ଯେ ହାସଟ୍ୟାଗ୍ ସେଭ୍ ଜଗନ୍ନାଥ ଲ୍ୟାଣ୍ଡସ। ଏବଂ ବଡ଼ କଥା ହେଉଛି ଆମ ସହିତ ଯୋଡ଼ି ହୋଇଛନ୍ତି ଦୈତାପତି, ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇ ଯେଉଁ କଥା ଆସୁଛି ଯେ ଜମି ବିକ୍ରି, କିଶନ କୁମାର ଗୋଟେ କଥା କହୁଛନ୍ତି, ବିଧାନସଭାର ଉତ୍ତର ଆଇନ ମନ୍ତ୍ରୀଙ୍କର ଆଉ ଗୋଟେ କଥା କୁହାଯାଉଛି, ଜଗନ୍ନାଥଙ୍କ ଜମି ଇଏ ଭାବାବେଗ ସହିତ ଜଡିତ, ତାକୁ ବିକ୍ରି କରାଯାଉଛି। ଗୋଟେ ଜିନିଷ ହେଲା ଯେ ରାଜ୍ୟ ସରକାର ବିଧାନସଭାରେ ଗୋଟେ କଥା କହିବେ ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକ ଗୋଟେ କଥା କହିବେ, ତେଣୁକରି ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଆମେ କୋଉଟାକୁ ସତ୍ୟ ବୋଲି ଆମେ ଜାଣିବା। ତେଣୁକରି ସରକାରଙ୍କର ଏଭଳି ଦୋଭଳିଆ ନୀତିକୁ ବର୍ତ୍ତମାନ ଲୋକ କେହି ଗ୍ରହଣ କରୁନାହାନ୍ତି, କାହିଁକି ନା ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 60,000 ଏକର ଜମି ଆମେ ପିଲାଦିନୁ ଶୁଣି ଆସୁଛୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯୋଉ ଜମି ବର୍ତ୍ତମାନ ବି ସେ ଜଗନ୍ନାଥ ମହାପ୍ରଭୁ ପାଖକୁ ଆସିପାରି ନାହିଁ। ଏଇ ବିଷୟ ନେଇକିରି ମାନ୍ୟବର ସୁପ୍ରିମକୋର୍ଟରେ ବି ସୁପ୍ରିମକୋର୍ଟ ବର୍ତ୍ତମାନ ତାକୁ ତାଗିଦ କରିଛନ୍ତି ଯେ ବର୍ତ୍ତମାନ କୋଉଠି କୋଉଠି ଜଗନ୍ନାଥ ମହାପ୍ରଭୁଙ୍କର 60,000 ଏକର ଜମି ଅଛି, ଆପଣ ଆମେ କିଛି 5,000 ତକ ଇଏ କରିବା ପାଇଁ, ସେଠି ବି ସେ ଜିନିଷଟି ବି ସ୍ପଷ୍ଟ ଭାବରେ ଆଜି ଉଲ୍ଲେଖ କରାଯାଏ ନାହିଁ। ତେଣୁ ଗୋଟେ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜମି ବର୍ତ୍ତମାନ ଯେଉଁମାନେ ସେଗୁଡାକ
ଆସୁନାହିଁ। ତେଣୁକରି ଜଗନ୍ନାଥ ମନ୍ଦିରରେ ଯିଏ ନୀତିଗତି ଯିଏ ପରମ୍ପରା ଯିଏ ଖଞ୍ଜିଥିଲା ତାର ଜମି ବାଡ଼ି ଯିଏ ଖଞ୍ଜିଥିଲା ମାନେ ଜଗନ୍ନାଥଙ୍କର କୌଣସି ନୀତିକାନ୍ତି କାହା ଦେହରେ ଯେମିତି ବାଘାତ ନ ହୁଏ, କୌଣସି ଯାନିଯାତ୍ରାରେ ବାର ମାସରେ ତେର ଯାତ୍ରା କୌଣସି ବାଘାତ ନ ହୁଏ ସେଥିପାଇଁ ସମସ୍ତ ଜିନିଷ ଖଞ୍ଜା ଯାଇଥିଲା। ତେଣୁକରି ତାକୁ ଯଦି କେଉଁମାନେ ଆମର ଯେଉଁମାନେ ବି ତାଙ୍କୁ ରଖିଛନ୍ତି ଜବରଦଖଲରେ ସେମାନେ ନିହାତି ପକ୍ଷରେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଆମେ ଭୋଗ ଦଖଲ କରୁଛୁ, ଯାହା ବି ହେଲେ କିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦବା କଥା। ତେଣୁକରି ଯଦି ସେଇ ଜିନିଷ ବି ଆଜି ପହଞ୍ଚି ପାରୁନାହିଁ ତା ବାଦ ଆଉ ଗୋଟିଏ ଜିନିଷ ହଉଛି ଯଦି ଯିଏ ସଦାବେଳେ ଜଗତପୁର ଶଙ୍କରାଚାର୍ଯ୍ୟ ଆମର ଏଠି କହନ୍ତି ଯେ ଆମକୁ ମନ୍ଦିର ପଚାରୁନାହାନ୍ତି, ମନ୍ଦିର ବିଷୟରେ କୌଣସି ଅବଗତ ନିଷ୍ପତ୍ତି ରହିଥାଏ, ମୋତେ ସୁପ୍ରିମକୋର୍ଟ ବି ତାଙ୍କୁ ଏଠି ମନ୍ଦିରର ମୁଖ୍ୟ ବୋଲି ସେଠି ଗୋଟେ ଆଖ୍ୟା ଦେଇଛନ୍ତି, ତାଙ୍କ ପାଖରୁ ବି ଦିନେ ଶୁଣିଲୁନି ଯେ ସେ ଜଗନ୍ନାଥ ମହାପ୍ରଭୁଙ୍କର 60,000 ଜମି କେମିତି ଫେରିବ ବୋଲି। ତେଣୁ ଏଭଳି ସମୟରେ ଯଦି ଏଭଳି ଜିନିଷ ଯଦି ଉଠିଲା ତାପରେ ଆଉ ଗୋଟିଏ ଜିନିଷ ରହିଲା, ପୁରୀ ସହରରେ ଯୋଉ ଭୂ ସମ୍ପତ୍ତି ସୁରକ୍ଷାରେ ଅଛି ଏବଂ ଶହ ଶହ ଲୋକ ଏଠି ଯୋଉ ଘରଦ୍ୱାର କରିଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଜମିକି କିଣିଛନ୍ତି, ସେମାନେ କିଣିକିରି ବର୍ତ୍ତମାନ ସବୁ ଜମି ତାଙ୍କର ମାନେ ଜଗନ୍ନାଥ ମହାପ୍ରଭୁ ହେଇଯାଇଛି। ତେଣୁକରି ସେମାନେ କିଛି ପ୍ରଣାମୀ ଦେଇକିରି ଜଗନ୍ନାଥଙ୍କୁ ଦେଇକିରି ସେ ତାଙ୍କ ଜମିକି ନିଜର ଶକ୍ତିକୁ ଦବା ପାଇଁ ସେ ଚାହୁଁଛନ୍ତି ମାନେ ଇଏ କରିବା ପାଇଁ। ତେଣୁକରି ଏ ସବୁ ଜିନିଷ ଏଭଳି ପରିସ୍ଥିତି ଆଜି ପହଞ୍ଚିଛି ଯେ ବର୍ତ୍ତମାନ ସାଂଘାତିକ ଅବସ୍ଥା, ଲୋକମାନେ ଗୋଟେ କିଏ ଘରଟିଏ ତିଆରି ପାରୁନି, ବ୍ୟାଙ୍କରେ ଋଣଟିଏ ଆଣିପାରୁନି, ଆମର ପୁରୀରେ ଯୋଉମାନଙ୍କର ଜମି ଦଖଲ କରୁଛି ସେମାନେ ଜମି ଟକା ଦେଇ କିଣିଛନ୍ତି, ପୁଣି ଆଉ ଥରେ ତାଙ୍କୁ ଦେବା ପାଇଁ ବାଧ୍ୟ କରାଯାଉଛି, ତେଣୁ ସଭାକୁ ଦେବା ପାଇଁ ବି ସେମାନେ ରାଜି ଅଛନ୍ତି। ତେଣୁ ଏମିତି ଭଳିଆ ପରିସ୍ଥିତିରେ ଆଜି ଗୋଟେ ଏଭଳି ଜିନିଷ କାଲି ଗୋଟେ ଘଟଣା ଘଟିଲା ଏବଂ ପୁଣି ସେଇଟାକୁ ଆଜି ଆଉ ଗୋଟେ ତାର କାଉଣ୍ଟର କରାଗଲାଣି। ତେଣୁ ଏଭଳି ପରିସ୍ଥିତିରେ ଆମେ ମାନେ ଅନ୍ଧାରରେ ଆପଣମାନେ ଜାଣିପାରୁନାହାନ୍ତି ବଡ କଥା। ସୁତ ଷଡ଼ଙ୍ଗୀ ଆପଣଙ୍କ ପାଖରେ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ସେ କହୁଛନ୍ତି, କିଶନ କୁମାର କହୁଛନ୍ତି ଯେ ନାଇଁ ଇଏ ମିଛ। ଆପଣଙ୍କ ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲେ, ସେ କହୁଛନ୍ତି ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି କରି ମହାପାପ କରିଛନ୍ତି ରାଜ୍ୟ ସରକାର। ଆପଣ କହୁଛନ୍ତି ଯେ କାହାକୁ ବିଶ୍ୱାସ କରିବା? ସୁତ ଷଡ଼ଙ୍ଗୀ ଦେଖନ୍ତୁ ଦେଖନ୍ତୁ କାଲି ବିଧାନସଭାରେ ପ୍ରଶ୍ନ ଉଠିବ। ମୋର ଯେତିକି ମୋର ଧାରଣା ଅଛି ଏ ଜମି ବିକ୍ରି ପ୍ରକ୍ରିୟା ବହୁତ ଅନେକ ଦିନରୁ ଚାଲିଲାଣି, ପ୍ରାୟ 10-15 ବର୍ଷ ତଳୁ ଏଇ ଜମି ବିକ୍ରି ପ୍ରକ୍ରିୟା ଚାଲିଲାଣି। କିନ୍ତୁ କିନ୍ତୁ ଆପଣଙ୍କ ଦଳର ସାଧାରଣ ସମ୍ପାଦିକା କହୁଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି କରି ମହାପାପ କରିଛନ୍ତି ରାଜ୍ୟ ସରକାର। ଯଦି ଏ ଆଗରୁ ଚାଲିଛି ତାହେଲେ ଇଏ ପ୍ରସଙ୍ଗ ନୁହଁ। ମୋ ମତରେ ଜଗନ୍ନାଥଙ୍କର ଯେଉଁ ନିଜ ସମ୍ପତ୍ତି ଅଛି ତାଙ୍କ ନାଁରେ ଆଉ ଯେଉଁ ତାଙ୍କ ଦଖଲରେ ଅଛି ସେଗୁଡ଼ା ବିକିବା କଥା ନୁହଁ, ବିଲକୁଲ ବିକିବା କଥା ନୁହଁ। କିନ୍ତୁ ଯେଉଁଗୁଡ଼ା ଲୋକମାନେ ଘରଦ୍ୱାର କରିକି ଅଛନ୍ତି ଆଗରୁ କୌଣସି ସୂତ୍ର ସେଥିରେ ନିୟମରେ କିଣିକିରି ମଠ ବାଡ଼ିମାନଙ୍କରୁ ତାଙ୍କୁ ଯେଉଁଭଳି ଭାବରେ ପୂର୍ବତନ ମନ୍ତ୍ରୀ ବିଧାୟକ ତାଙ୍କ ଘର ବି କିଣିକି ନେଇଛନ୍ତି ଜଗନ୍ନାଥ ମନ୍ଦିରରୁ, ବହୁତ ଲୋକ କିଣିକି ପୁରୀରେ ନେଇଛନ୍ତି ଜଗନ୍ନାଥ ମନ୍ଦିରରୁ ଏଇ 10 ବର୍ଷ ଭିତରେ, ତ ସେମିତି ତାଙ୍କର ଚାଲୁଥିବ। କିନ୍ତୁ କଥା ହେଲା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ନିଜେ ଦଖଲ ଜମି ଅଛି ତାକୁ ବିଲକୁଲ ବିକିବା କଥା ନୁହଁ, ବିଲକୁଲ ବିକିବା କଥା ନୁହଁ। ସେଥିପାଇଁ ପୁରା ଲଢ଼େଇ ହେବ, ପୁରା ସଂଗ୍ରାମ ହେବ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଗୋଟେ କ୍ଲାରିଟି ଗୋଟେ ସ୍ପଷ୍ଟ ଉତ୍ତର ଏଇଆ ମୁଁ ଏଥିପାଇଁ କହୁଛି ଯେ ଏଠି ମନ୍ତ୍ରୀ ପୁରା ଉତ୍ତର ଦେଇଛନ୍ତି ଯେ ଓଡ଼ିଶା ବାହାରେ ଅନ୍ୟ 6 ରାଜ୍ୟରେ ଥିବା ଶ୍ରୀଜୀଉଙ୍କ 395.2 ପରିମିତ ଜମି ଚିହ୍ନଟ କରାଯାଇଛି ଏବଂ ଏହାକୁ ବିକ୍ରୟ କରାଯିବା ନିମନ୍ତେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ରାଲାପ କରାଯାଇଛି। ବିଧାନସଭାର ପବିତ୍ର ଗୃହରେ ଏ ଆନ୍ସର ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଉ ଏପଟେ କିଶନ କୁମାର ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ ଆଣିବା ପାଇଁ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି ଉମା ବଲ୍ଲଭ୍ରଥ କଂଗ୍ରେସ ନେତା। ତେଣୁ ସେ ତ କାଲି ନିଶ୍ଚିତ ଦଳ ଭିତରେ ଆଲୋଚନା ହେବ, ଦଳ ଭିତରେ ପାର୍ଟି ଭିତରେ ଆଲୋଚନା ହେଇକି ତା'ର ନିଷ୍ପତ୍ତି ଗ୍ରହଣ କରାହେବ। କିନ୍ତୁ ଆପଣ ଜାଣିଥାନ୍ତୁ ଇଏ ଗୋଟେ ବ୍ୟାପକ ପ୍ରଶ୍ନ, ଏ ପ୍ରସଙ୍ଗଟା ବହୁତ ବଡ଼ ପ୍ରସଙ୍ଗ, ଇଏ ଏହା ଭିତରେ ପଶିବାକୁ ପଡ଼ିବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଅଛି ସେ ବିଭିନ୍ନ କିସମର ଅଛି, କିଛି ଜମି ପୁରୀରେ ଅଛି, ଆମ ପୁରୀ ସଦରରେ ଅଛି, ବହୁତ ଲୋକ ତାକୁ ଚାଷବାସ କରୁଛନ୍ତି, ନିଜ ଦଖଲରେ ରଖିଛନ୍ତି। ଜଗନ୍ନାଥଙ୍କ ଦଖଲରେ ନିଜ ଦଖଲରେ ଖୁବ୍ କମ୍ ଜମି ଥିବ ମୋର ବିଶ୍ୱାସ, ଆଉ ସବୁ ପ୍ରଜା ଆଉ ଲୋକମାନେ ତାକୁ ଦଖଲ କରିକି ଭୋଗ ଦଖଲ କରି ଅଛନ୍ତି, ଆପଣମାନେ ଜାଣିଥାନ୍ତୁ। ତ କେତେ ୟା ଭିତରେ ପ୍ରସଙ୍ଗ ବହୁତ ଅଡ଼ୁଆ ତଡ଼ୁଆ ପ୍ରସଙ୍ଗ ଅଛି, ବହୁତ ଲୋକ ଦରଖାସ୍ତ କରିଛନ୍ତି ଆମକୁ, ଆମେ ଜଗନ୍ନାଥ ମହାପ୍ରଭୁ ଆମକୁ ଦେଇଦିଅନ୍ତୁ, ଆମେ ଏଠୁ ଶହ ଶହ ବର୍ଷ ଧରିକିରି ଏଇ ଘରେ ଜାଗାରେ ବସବାସ କରୁଅଛୁ, ହଜାର ହଜାର ଲୋକ ମନ୍ଦିରକୁ ଦରଖାସ୍ତ କରିଛନ୍ତି, ସିଏ ଗୋଟେ ପ୍ରକ୍ରିୟା ଚାଲିଛି।
ତେଣୁ ଇ ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି ତା ଭିତରେ ଆଲୋଚନା ହେଲେ ଏ କଥା ବାହାରିବ ବାହାରକୁ। ଏ କଥା ନିଶ୍ଚିନ୍ତ କାଲି ବିଧାନସଭାରେ ଏଇଟା ପ୍ରସଙ୍ଗ ହବ ଆଉ ପାର୍ଟି ନିଶ୍ଚୟ ଏହାକୁ ଗୁରୁତ୍ୱର ସହ ନେବ। ଶିକ୍ତ ଉମାବେଲା ରଥ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଜଗନ୍ନାଥଙ୍କ ଇଏ ଜମି ଏବଂ ବଡ଼ କଥା ଇଏ ଭାବାବେଗର କଥା, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ବିକ୍ରି କରାଯାଉଛି ଏବଂ ବାକି ଛଅଟି ରାଜ୍ୟ ବାହାରେ ଛଅଟି ଜାଗାରୁ ବି ଜିଲ୍ଲାପାଳଙ୍କ ସହିତ ପତ୍ରାଳାପ ହୋଇଛି ବୋଲି ଆଇନମନ୍ତ୍ରୀ କହୁଛନ୍ତି, ଏବଂ ୟାକୁ ନେଇକି ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ ହେଉଛି, ଲୋକମାନେ ରିଆକ୍ଟ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ ଅନ୍ଧାରରେ ରଖାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ କଥା କହୁଛନ୍ତି, ଆଇନମନ୍ତ୍ରୀ ବିଧାନସଭାରେ ଗୋଟେ କଥା କହିଛନ୍ତି। ରାଜ୍ୟ ବାହାରେ ଯେଉଁ ଜମି ରହିଛି ଯଦି ସେ ଜମିକୁ କବ୍ଜାକୁ ନେବାରେ ଅସୁବିଧା ହେଉଛି ତାହେଲେ ତାକୁ ବିକ୍ରି କରାଯାଇପାରେ, କିନ୍ତୁ ଓଡ଼ିଶାରେ ଯେଉଁ ଜମି ଅଛି ତାକୁ କବ୍ଜାକୁ ନେବାରେ କିଛି ଅସୁବିଧା ନାହିଁ ସରକାରଙ୍କର। ସରକାର ତ ଅନ୍ୟ ପ୍ରାଇଭେଟ୍ ଲୋକଙ୍କ ଜମି ବା ଶିଳ୍ପପତିଙ୍କ ଜମିକୁ ଦଖଲ କରିବା ପାଇଁ ତ ପୋଲିସ ଲଗେଇକି କବ୍ଜା କରିପାରୁଛନ୍ତି, ମହାପ୍ରଭୁଙ୍କ ପାଇଁକା କବ୍ଜା କରିବା ପାଇଁ କେତେ ସମୟ ଲାଗିବ, କିଏ ଜବରଦଖଲ କରି ରହିବ, କେହି ଜବରଦଖଲ କରି ରହିପାରିବେନି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଯେଉଁମାନେ ବିକୁ, ଜଗନ୍ନାଥ ତ ହେଉଛନ୍ତି ନାବାଳକ, ଯେଉଁମାନେ ଜମି ବିକନ୍ତି କବଲାରେ ଲେଖା ହୁଏ ଇଏ ବାୟା, ଯିଏ କିଣନ୍ତି ସେ ମୁସ୍ତରୀ, ତାହେଲେ ଇଏ ଯେଉଁ ବାୟା ହେବେ ସରକାର, ସରକାର ଦାୟିତ୍ୱରେ ଅଛନ୍ତି, ଇଏ ସରକାର ବାୟା ହେଇଯିବେ ବୋଲି ବିକୁଛନ୍ତି ବର୍ତ୍ତମାନ। ସରକାର ଦେବାଳିଆ ଅବସ୍ଥାକୁ ଆସୁଛନ୍ତି ବୋଲି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ବିକିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଯିଏ ପୈତୃକ ସମ୍ପତ୍ତି ବିକିକିରି ଘିଅ ମହୁ ଖାଇବା ପାଇଁ ଷଡ଼ଯନ୍ତ୍ର କରୁଥିବେ ସେମାନେ ହେଉଛନ୍ତି ଏ ବଂଶର କଳଙ୍କ, ଇଏ ଓଡ଼ିଆ ଜାତିର କଳଙ୍କ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବିକିବା ପାଇଁକା ଚେଷ୍ଟା କରୁଛନ୍ତି ବା ଷଡ଼ଯନ୍ତ୍ର କରୁଛନ୍ତି। ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ସମ୍ପତ୍ତିକୁ ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁକା ଇଏ ଓଡ଼ିଆ ଜାତିକୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକୁ ବିରୋଧ କରନ୍ତୁ, ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତୁ, ସମସ୍ତେ ଗୋଟେ ଖଣ୍ଡେ ପୋଷ୍ଟ କାର୍ଡ଼ରେ ଚିଠି ଲେଖନ୍ତୁ, ପ୍ରତିବାଦ କରନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଇଞ୍ଚେ ଜମିକୁ ବିକ୍ରି କରିବାକୁ ଦିଆ ନଯାଉ, ଏବଂ ସମସ୍ତେ ରାଜି ଅଛନ୍ତି ଓଡ଼ିଆବାସୀ, ସମସ୍ତେ ନିଜ ନିଜ ପକେଟରୁ 4 କୋଟି ଓଡ଼ିଆ ଟଙ୍କେ ଟଙ୍କେ ଦେବେ, 4 କୋଟି ଟଙ୍କା ପ୍ରତି ମାସରେ ଦେବେ, 5 ଟଙ୍କା ଲେଖେ ଦେବେ ଦେଲେ ମଧ୍ୟ 20 କୋଟି ଟଙ୍କା ହେବ ପ୍ରତି ମାସରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମ୍ପତ୍ତିର ଅସୁବିଧା ନାହିଁ, ସୁରକ୍ଷା କରିବା ପାଇଁ ପଇସାର ବି ଅଭାବ ରହିବ ନାହିଁ। ଶ୍ରୀ ଉମାବେଲା ରଥ ଏଠି ଆଉ ଗୋଟେ ଏଇ ଯେଉଁ ଆନ୍ସର ରହିଛି ଏ ଆନ୍ସର ଆଉ ଗୋଟେ ଦିଗକୁ ବି ସୂଚାଉଛି ଯେ 315 ଏକର ଜମିକୁ 11 କୋଟି ଟଙ୍କାରେ ବିକ୍ରି କରାଯାଇଛି, ଇଏ ତ ବହୁତ କମ୍ ଭାଲ୍ୟୁଏସନ୍, ଶାଗ ମାଛ ଦରରେ ବିକ୍ରି କଲା ଭଳିଆ କୁହାଯାଉଛି। ଆପଣ ଆଉ ଟିକେ ଅନୁସନ୍ଧାନ ତା ଭିତରେ କଲେ ଆପଣ ଜାଣିପାରିବେ ଯେ ଯେଉଁ 318 ଏକର 28 ଏକର ଜମି ଇଏ ସିଲେକ୍ଟିଭ ଲୋକଙ୍କ ପାଇଁକା କରାଗଲା, ତା ଦେହରେ ବହୁତ ରାଜନେତା ଅଛନ୍ତି, MLA ଅଛନ୍ତି, MP ଅଛନ୍ତି, IAS ଅଫିସର ଅଛନ୍ତି, ଏବଂ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ ଲୋକ, ସେଇମାନଙ୍କୁ ଜମି ଯେଉଁମାନେ ଦଖଲ କରି ରହିଥିଲେ ସେଇମାନଙ୍କ ନାଁରେ କରାଗଲା, କିନ୍ତୁ ଯେଉଁମାନେ ମାନେ 2 ଡେସିମିଲ ଜମି, 4 ଡେସିମିଲ ଜମି ପୁରୀ ସହର ପାଖାପାଖି ବା ଜଟଣୀରେ ଯେଉଁ ଆବାଜ ଉଠୁଛି, ସ୍ୱର ଉଠୁଛି ପ୍ରତିବାଦର ସ୍ୱର, ସେମାନେ ଶହ ଶହ ବର୍ଷ ଧରି ଜମିକୁ କିଣିକିରି ମଧ୍ୟ ତାଙ୍କୁ ମାଲିକାନା ସତ୍ତ୍ୱ ମିଳୁନାହିଁ, ଆଜି ସେ ଘର କରିପାରୁନାହାନ୍ତି, ଦ୍ୱାର କରିପାରୁନାହାନ୍ତି, ତାଙ୍କର ଜମି ବନ୍ଧକ ବି ରଖିପାରୁନାହାନ୍ତି, ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ଲୋକ, MLA, MP, ରାଜନେତା, ପଇସାବାଲା ଲୋକ, IAS ଅଫିସର, OAS ଅଫିସର, ଯେଉଁମାନେ ସବୁ ପଦାଧିକାରୀ ସବୁ ଥିଲେ ସେମାନେ ତାଙ୍କ ନାଁରେ କରିପାରିଲେ ଏଇ 328 ଏକର ଜମି, ଯେଉଁଟା କହିଲେ 11 କୋଟି ଟଙ୍କା। ଇଏ ହେଉଛି ସବୁଠୁ ଆଶା, ଆପଣ ଅନୁସନ୍ଧାନ କରନ୍ତୁ, କେଉଁମାନେ ଲିଷ୍ଟ ମାଗନ୍ତୁ ଆପଣ 328 ଏକର ଜମିକୁ କେଉଁ କେଉଁ ବଡ଼ ପ୍ରସଙ୍ଗ କାହାକୁ ଦିଆଯାଇଛି, କେତେ ଦରରେ ବିକ୍ରି କରାଯାଇଛି, ଟୋଟାଲ 11 କୋଟି 315 ଏକର ଜମିକୁ ବିକ୍ରି କରାଯାଇଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କ ରିଆକ୍ସନ ନେବି, ଏ ଜମି ବିକ୍ରି କରାଯାଇକି 11 କୋଟି ଟଙ୍କା ଶ୍ରୀମନ୍ଦିର ସ୍ଥାୟୀ ପାଣ୍ଠିରେ ବିନିଯୋଗ କରାଯାଇଛି, ସ୍ଥାୟୀ ପାଣ୍ଠିକୁ ଏ ଟଙ୍କା ଆସୁଛି, ଏ ସ୍ଥାୟୀ ପାଣ୍ଠିର କ'ଣ ବ୍ୟବହାର କରାଯାଉଛି, କିଭଳି ଡେଭଲପମେଣ୍ଟ ହେଉଛି? ଯେଉଁ ଜିନିଷଟି ଉମା ବାବୁ କହିଲେ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ସେ କହିଲେ, ଏବଂ ପ୍ରକୃତରେ ସେ ଜମି କାହାକୁ କାହାକୁ ବିକା ହେଇଛି, କେତେ ଟଙ୍କାର ସମ୍ପତ୍ତିକି କେତେ ଟଙ୍କାରେ ବିକ୍ରି କରାଗଲା, କାହିଁକି ନା ଆମେ ଏଇଠି ଦେଖିବା, ଆମେ ଗୋଟେ 523 ଏକର ଗୋଟେ ଜାଗାକୁ ବର୍ତ୍ତମାନ କାଜୁ ନିଜକୁ 3 ଲକ୍ଷ ଟଙ୍କାରେ ଦିଆଯାଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ଜମିଟା ଗୋଟେ ଏଭଳି ଭାବରେ ଶାଗ ମାଛ ତଦେ ଯେଉଁଭଳି ଭାବରେ ସବୁ ବ୍ୟବସ୍ଥା କରାଯାଉଛି ଏଇଟା ଠିକ୍ ହଉନାହିଁ। କାହିଁକିନା ଶୁଣନ୍ତୁ, ଯେଉଁମାନେ ବି ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି, ଯେଉଁମାନେ ଟଙ୍କାଟିଏ ବି ଜଗନ୍ନାଥଙ୍କ ପାଖକୁ ଦଉନାହାନ୍ତି, ଏଗୁଡ଼ାକ ଘୋର ଅନ୍ୟାୟ ଜିନିଷ। ତେଣୁକରି ଯାହା ବି ହଉ, ଯୋଉଠି ଯେତେ ଯାହା ଜମି ଅଛି, ସରକାର ତାକୁ ତୁରନ୍ତ ଜଗନ୍ନାଥ ମନ୍ଦିରକୁ ଆଣି ତାର ସେ ଅତନ୍ତ୍ର ହଉ, ତାଙ୍କ ଜବରଦଖଲ ତାଙ୍କୁ ପଠାଯାଉ, ହଟିଆ ଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କରାଯାଉ ତାକୁ। ତେଣୁକରି ଏସବୁ ଜିନିଷ ଗୁଡାକ ଯଦି ନ କରାଯିବ, ତେଣୁକରି ଆମେ ଖାଲି ଯୋଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଏରେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କରୁଥିବା, ଏବଂ ପରିଚାଳନା କମିଟିରେ ବିଭିନ୍ନ ପ୍ରକାର ସଦାବେଳେ ବାରମ୍ବାର ଆଲୋଚନା ହେଇଛି, ସେ ଫଳଶୂନ, ଏବଂ ଯୋଉଠି ବି ଆମର ଯୋଉ ରେଭିନ୍ୟୁର ଯୋଉମାନେ ଦାୟିତ୍ୱରେ ନେଇଛନ୍ତି ସେମାନେ କୌଣସି କାର୍ଯ୍ୟ ବି କରୁନାହାନ୍ତି,
ତେଣୁକରି ସେ ସମ୍ପତ୍ତି ଫେରି ଆସୁନି କି ସମ୍ପତ୍ତି ତେଣୁ ପାଞ୍ଚ ଟଙ୍କା ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚି ପାରୁନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଫାଣୁ ଅବସ୍ଥାରେ ଏସବୁ ଜିନିଷ ଚାଲିଛି। ତେଣୁକରି ଏଭଳି ଗୋଟେ ପରିସ୍ଥିତି ଯୋଉଟା ଉମାବାବୁ କହୁଛନ୍ତି ଯେ ଭାବରେ ଆଗାମୀ ଦିନରେ ଏହାର ଗୋଟେ ମାନେ ପୁରା ଜୋରଦାର ପ୍ରତିବାଦର ବ୍ୟବସ୍ଥା ଦରକାର ଏବଂ ସମସ୍ତ ଓଡ଼ିଆ ଜାତି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି କେମିତି ଫେରି ଆସିବ ଏବଂ ଯେଉଁମାନେ ବି ଜଗନ୍ନାଥ ସମ୍ପତ୍ତି ଭୋଗଦ କରୁଛନ୍ତି ସେମାନେ ଯେମିତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଛି ପକେଇକିରି ଯାହା ତାକୁ କରନ୍ତୁ ଏତିକି ମୋର ନିବେଦନ। ଏହି ପ୍ରସଙ୍ଗରେ ସେବାୟତ ମାନଙ୍କର ଆଭିମୁଖ୍ୟ କ'ଣ ହେବ ୟାକୁ ନେଇକି ପ୍ରସଙ୍ଗ କରିବେ ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିବେ ଇଏ ଗୋଟେ ସଜେସନ ଦେବେ କ'ଣ କରାଯିବ? ନିଶ୍ଚିତ ଭାବରେ ଆମେ ଏସବୁ ଜିନିଷ ଉପରେ ଆଗାମୀ ଦିନରେ ବର୍ତ୍ତମାନ ଯୋଉଟା ବି ଆପଣ ବିଧାୟକ କହିଲେ ଯେ କାଲି ଆମେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ବିଷୟରେ ଆଲୋଚନା କରିବୁ ଏବଂ ପ୍ରକୃତ ତଥ୍ୟ କ'ଣ ତାର ଜାଣିବୁ ଏବଂ ମନ୍ତ୍ରୀଙ୍କର ଉତ୍ତରକୁ ରଖିବୁ ସବୁ ଜିନିଷ ଉପରେ କରିବୁ। ତେଣୁକରି ଆମେ ସମସ୍ତେ ଅପେକ୍ଷା କରୁଛୁ କାଲି କ'ଣ ସେ ନିଷ୍ପତ୍ତି ହେଉଛି କ'ଣ ସେଠି କାହାକୁ ବିକ୍ରି ସମ୍ପତ୍ତି ସମ୍ପତ୍ତି ବିକ୍ରି ହେବ କି ନାହିଁ ସମସ୍ତ ଜିନିଷଟା କାଲି ଆମେ ଜାଣୁ ତାଙ୍କର ସେ ଆଣନ୍ତୁ କାଲି ପ୍ରଶ୍ନ ଉତ୍ତର ସମୟରେ ସେତେବେଳେ ଆଣିଲେ ଆମେ ଜାଣିସାରିଲା ପରେ ନିଶ୍ଚିତ ଭାବରେ ଏହାର ଆମେ ପ୍ରତିବାଦ ଜଣେଇବୁ ଏବଂ ଯୋଉଟା ଠିକ ଜିନିଷ ସେଟା ଠିକ ହେବ। ନିଶ୍ଚିତ ଭାବରେ ଆମେ କେବେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଯେଉଁମାନେ ଭୋଗ ଦଖଲ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ଜମିରେ ଯାହା ବି ଉପାର୍ଜନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ପଠାନ୍ତୁ ନଚେତ ଆନ୍ଦୋଳନ ହେବ ନିହାତି। ଶ୍ରୀତ ଜୟନ୍ତ ଷଡ଼ଙ୍ଗୀ ଯେଉଁ କଥା ଶ୍ରୀତ ଉମାବାବୁ ରଥ କହୁଥିଲେ ସେ ଆନ୍ସର୍ଟା ବି ମୋ ପାଖରେ ଅଛି ଆସେମ୍ବଲି ଆନ୍ସର୍ ଏଇଟା। ଏଠି ଓଡ଼ିଶା କାଜୁ ନିଗମକୁ ଖୋର୍ଦ୍ଧାର 10 ମୌଜାରେ 582 ପରିମିତ ଏକର ଜମିକୁ 3 ଲକ୍ଷ ବର୍ଷକୁ ଆୟ 3 ଲକ୍ଷ ମାନେ ମାସକୁ 30,000, 25,000, 26,000, 27,000 ହେଉଛି ଏତେ ଜମିକୁ ମାତ୍ର ଏତିକି ଟଙ୍କା ଲିଜ୍ରେ କେମିତି ଦେଇଦେଉଛନ୍ତି? ଇଏ କାହାର ଇଏ ଭାବାବେଗକୁ ଆଘାତ ନୁହଁ, ଇଏ ବେଆଇନ ନୁହଁ। ଦେଖନ୍ତୁ ତାଙ୍କର ଗୋଟେ ମନ୍ଦିର ପରିଚାଳନା କମିଟି ଅଛି, ସେ କମିଟିରେ ସବୁ ସେବାୟତ ନିଯୋଗର ମେମ୍ବରମାନେ ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟ ଅଛନ୍ତି, ଆଉ ବହୁତ ମଠର ମହନ୍ତମାନେ ବି ସେଇ କମିଟିରେ ରହନ୍ତି। ଏଇଟା ଗୋଟେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ହେଇଥିବ, ମ୍ୟାନେଜିଂ କମିଟି ନିଷ୍ପତ୍ତିଟା ହିଁ କାର୍ଯ୍ୟକାରୀ ହେଇଥିବ ବୋଲି ମୁଁ ଭାବୁଛି। ତେଣୁ ଆକୁ ଆଉ ଟିକେ ତର୍ଜମା କରିବାର ମ୍ୟାନେଜିଂ କମିଟି ନିଷ୍ପତ୍ତି ଯାହା ହବ ତାକୁ ସବୁ ଓଡ଼ିଶାବାସୀ ମାନିବେ, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ମାନିବା ପାଇଁ ବାଧ୍ୟ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ? ନାଇଁ ସେଟା ଠିକ ନୁହଁ, ଯଦି ସେମାନେ ଭୁଲ ନିଷ୍ପତ୍ତି କରିଥିବେ ତାକୁ ବିରୋଧ କରାହବ, ଯଦି ସେମାନେ ଭୁଲ ନିଷ୍ପତ୍ତି କରିଥିବେ ମ୍ୟାନେଜିଂ କମିଟି ବାଲା ତାକୁ ନିଶ୍ଚିନ୍ତ ବିରୋଧ କରାଯିବ। 582 ଏକର ଜମିକୁ ବର୍ଷକୁ 3 ଲକ୍ଷ ଟଙ୍କାରେ ଲିଜ୍ ଦେଇଦେବା ଏଇଟା କ'ଣ ଠିକ ନିଷ୍ପତ୍ତି? ବିଲକୁଲ ନାହିଁ, ୟା ଉପରେ କ'ଣ କେମିତି ନିଷ୍ପତ୍ତି ହେଲା ଆମେ ତାକୁ କାଲି ମନ୍ତ୍ରୀଙ୍କଠୁ ଉତ୍ତର ମାଗିବୁ। ଓକେ, କଥା ଆଜି ଗଣମାଧ୍ୟମକୁ ଆସିଲା, କାଲି ନିଶ୍ଚିନ୍ତ ବିଧାନସଭାରେ ଏ କଥା ଆଲୋଚନାର ବିଷୟବସ୍ତୁ ରହିବ। ଓକେ ଓକେ, ଶ୍ରୀତ ମହାବାଲା ରଥ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି, କଂଗ୍ରେସର ଆଭିମୁଖ୍ୟ କ'ଣ ଏ ପ୍ରସଙ୍ଗରେ, ଇଏ ଭାବାବେଗର କଥା, ଇଏ ଜଗନ୍ନାଥଙ୍କ ଜମିର କଥା? ମଠ ବାଡ଼ି ସବୁ ଧ୍ୱଂସ କରିଦେଲେ ପୁରୀର ବିକାଶ ବା ଜଗନ୍ନାଥଙ୍କ ସହରର ବିକାଶ ପାଇଁକା କାହାକୁ ପଚରାଗଲା ନାହିଁ, ସବୁ ବେଆଇନ ଢଙ୍ଗରେ କରାଗଲା। ଆଜି ଯେଉଁ କଥା କରାଯାଉଛି ସେହିପରି ଭାବରେ ବେଦାନ୍ତ କମ୍ପାନୀକୁ ମଧ୍ୟ 1300 ଏକର ଜମିକୁ ସେ ବିକି ଦେଇଥିଲେ, ଯାହାକୁ ମଧ୍ୟ ପ୍ରଶାସନିକ ଯେଉଁ ବିଭାଗ ରହିଛି ଆଇନ ବିଭାଗ ତାକୁ ଅବଜେକ୍ସନ୍ ସେତେବେଳେ ମଧ୍ୟ କରିଥିଲା, ଶାଗ ମାଛ ଦରରେ ବିକ୍ରି କରିଦେଇଥିଲେ 2 ଲକ୍ଷ ଟଙ୍କା ମାତ୍ର ଏକରରେ 1300 ଏକର ଜମିକୁ ପୁରୀର ବେଳାଭୂମିରେ ବେଦାନ୍ତ ୟୁନିଭର୍ସିଟି ହେବ ବୋଲି। ଆଜି ସେ ଜମିକୁ ମଧ୍ୟ ଆପଣଙ୍କର ଏହି ହିସାବ ଖାତାରେ ପକେଇ ନାହାନ୍ତି, 328 ଏକର ନା କେତେ ଏକର ଯେଉଁ ଜମି ବିକିଛନ୍ତି ତା ଭିତରେ ବେଦାନ୍ତର 1300 ଏକର ବୋଧେ ନାହିଁ। ସେ ଦୃଷ୍ଟିରୁ ମୋର କହିବା କଥା ଯେ ଯଦି ପ୍ରଶାସନ ମନ୍ଦିର ପରିଚାଳନା କମିଟି ଯାହା ନିଷ୍ପତ୍ତି କରିବ ତାକୁ ମଧ୍ୟ ତର୍ଜମା କରିବାର ଅଧିକାର ହେଉଛି ଆଇନ ବିଭାଗର, ସମସ୍ତ ଫାଇଲ୍ ଆଇନ ବିଭାଗକୁ ଯାଏ, ଆଇନ ବିଭାଗ ଆପ୍ରୁଭାଲ୍ କଲା ପରେ ସେ ନିଷ୍ପତ୍ତି ହୁଏ। ଆଉ ମୁଁ ତ ଭାବୁଛି ଯେ ଆଇନ ବିଭାଗ ନିଶ୍ଚିତ ଭାବରେ ଆପ୍ରୁଭ୍ କରିଥିବ ଆଜି ଯେଉଁଟା ମନ୍ତ୍ରୀ କହିଲେ, କାରଣ ମାନ୍ୟବର ଆଇନ ମନ୍ତ୍ରୀ କେବେ କହିପାରିବେନି ତାଙ୍କ ବିଭାଗର ନିଷ୍ପତ୍ତିକୁ ଛାଡ଼ିକରି ଆଉ ଅନ୍ୟ କଥା ତାଙ୍କ ନିଜ ମନରୁ କହିପାରିବେନି ଯେ ବିକ୍ରି ହେବା କଥା। ସେ ଦୃଷ୍ଟିରୁ ବିକ୍ରି ହେବା କଥା ଥୟ, କେବଳ ପିପିଲି ନିର୍ବାଚନକୁ ଆଖି ଆଗରେ ରଖିକରି କିଶନ କୁମାରଙ୍କ ଜରିଆରେ ତାକୁ ପ୍ରତିବାଦ କରାଗଲା ଯେ ନାହିଁ କିଛି ବିକ୍ରି ହେବା କଥା ମିଛ, ଇଏ ପିପିଲି ନିର୍ବାଚନ ମଣ୍ଡଳୀ ନିର୍ବାଚନକୁ ଆଖି ଆଗରେ ରଖି କେବଳ, ନହେଲେ ଇଏ ବିକ୍ରି ହେବା କଥା ଥୟ। ଆପଣ ଜାଣନ୍ତୁ ଯେ ଏ ସରକାର ଜଗନ୍ନାଥଙ୍କୁ ସହର ବିକ୍ରି କରିବା ସହିତ ତାଙ୍କ ଜମିବାଡ଼ି ବିକ୍ରି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଯାହାକି ଇଏ ଜାତିର କଳଙ୍କ, ଇଏ ନିହାତି ଇଏ ବଡ଼ କଥା ଏବଂ ଇଏ ଜାତିର କଳଙ୍କ ଯାହା କହୁଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଉମାବାଲା ରଥ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିଲେ।
विधायक पूरी विधायक बीजेपी विधायक श्रीयुक्त जयंत षडंगी आम सहित थे उमावल्लभ रथ और आम सहित जोड़ी होते श्रीयुक्त विनायक दास महापात्र बहुत बहुत धन्यवाद। किंतु आपण भी जदि चाहूँगी जे ये सरकार निष्पत्ति नहीं प्रतिवाद करूँ ताले हाशटैग दिंतु आउ सेव जगन्नाथ लैंड्स लिखतु कारण ये कोटि कोटि जगन्नाथ प्रेमी भावाबेगर कथा आउ जगन्नाथों जमी को एमती शाग माछ दर में बिक्री करने दिजा ना समस्या सही रोकटो को ये रखुच्छी नमस्कार।